यस तार प्रकोप देखा आरंभ कले धामनार गोटे गोटे वर्षा आरंभ हो जाता बेले घंटा प्रति पवन बेग बर्तमान जहाँ संभावना कर 50 रु 60 किलोमीटर बेग रही अंपटे पूरी दृश्य भी आम देखुलू कि समुद्र धीरे धीरे अशांत होगा लगी उच्च जुआर आसवा लगी जहाँ से मत्स्यजीवी मैंने कहते कि समस्ते से डंगा को समुद्र फेरे आनी पवन बेग संध्या सुधा मत बढ़ी पारे से आशंका करपटे जब आम देखा बर्तमान यस तार गतिपथ बदली लैंडफल समय भी बदली जहाँ संध्या बेले सुधा लैंडफल कर 26 तारीख में बर्तमान मध्यान को आसी तेणु परवर्त मुहूर्त में बात्या को रूप नब ता तो निश्चय पाणीपा केन्द्र रिपोर्ट को ही अपेक्षा कि जो प्रभावित अंचल रही प्रभावित जिला गुड़िक रही तेज सब अधिक प्रभावित जिला रही बालेश्वर बालेश्वर केमी रही स्थित से संपर्क अधिक सूचना पाई रही प्रतिनिधि संजय मालिक संजय बालेश्वर स्थित कौन वर्षा आरंभ है कि कारण भद्रक आम देखुल धामरा अंचल में वर्षा बेस आरंभ हो पवन रेग मत बेस अधिक रही तो बालेश्वर केमी रही स्थित संजय जो पाणीपाग विभाग जो आकलन करछि कि बालेश्वर जो बात्या यास को तो पड़ो तेरे जो 26 तारीख कथा कह जा देखो आम देखा पाइलु जो बालेश्वर जो पाग कामुलिया पाग बर्तमान जुआर मात्रा टी वृद्धि पाई अर्थात जुआर आगक आगक माड़ आसी आपको मुझे चित्र देखी बर्तमान पवन ठंडा पवन बहवा आरंभ हो बालेश्वर सहर से समुद्र उपकूलवर्ती अंचल जो भोर समय चारिटू पांचटा समय झिपिझिपि बर्षा होता और हो बंद होता तापर बर्तमान कितु सामान्य पागर पूरा परिवर्तन घटी और जो आशंका कर 26 तारीख संभाव्य बात्या कथा तहार प्रभाव एवठू लोक मैंने जो जापारे तेज आपमान करेंगे जो बात्यार किभली रूप और तार कराल रूप जहाँ आसंता 26 तारीख में लोक मैंने देखिए कितु एवं तहार जो बात्यार जो प्रभाव बर्तमान बालेश्वर देखा जाए आप देखे मुझे चित्र देखा जो सामान्य पवन दौर ठंडा पवन हालका पवन दौर सामान्य झिपझिपि बर्षा आरंभ हो कि जो कथा कह जा कि बालेश्वर को विपद कम थी बेले जो 23 एक 22 23 तारीख में कितु आज जो पापागर जो सूचना रही है कि बालेश्वर को यार अधिक मात्रा प्रभाव पड़े और जो दुईट जिला कथ कलेश्वर और भद्रक कथ कद्रक तो सामान्य आप जो कथ कहते बर्षा आरंभ हो बालेश्वर में पवन रात्रा धीरे धीरे वृद्धि पाइलानी और चांदीपुर समुद्रकूल जो जुआर मात्रा टी बढ़ला आप देखिपे चित्रु चित्र ही बयान करुच्ची जो बात्या आग को किभली तार रूप धारण कर लोक मैंने जो जनबसती मैंने रही प्रशासन तरफ एवाकुएटेड कराई जदि आम कह बालेश्वर जो जिलापाल रही जिलापाल टोटाल बालेश्वर जिले में 1,30,000 लोक एवाकुएटेड कर सुरक्षित स्थान जो बात्या आश्रयस्थल को आनी जो गर्भवती महिला और शिशु मान एक अलग व्यवस्था करत्न नाप जो CHC और विभिन्न प्रकार जो DHC अच्छी से गुड़िक नियोजित करद दे NDRF ODRAF और अग्निशम विभाग को जो निर्धारित स्थान को नियोजित कर सारा बालेश्वर जो जिलापाल रही से बारंबार घन घन बैठक करीडियो कन्फरेन्सी माध्यम ब्लक्र जो मैंने रही BDO और जो तहसीलदार से सहित आलोचना पर्यालोचना आरंभ करते तेज जहाँ आकलन करलेश्वर यार अधिक प्रभाव पकड़ ता प्रस्तुति को जोरदार एयर ड्रपिंग व्यवस्था करुखिला खाद्य को भर्ती करमबती कहतु दियासिल कहतु चूड़ा कथा कहतु कि चीनी कथा कहतु सबकि एयर ड्रपिंग जो व्यवस्था जदि संभाव्य बना परिस्थिति सृष्टि हुए बात्या तेणु मुकाबला करने सब प्रकार तैयारी कर देखा मिली धन्यवाद संजय देखो ये हूँ आउ गोटे पटे रेडक्रॉस तरफ एयर ड्रॉपिंग व्यवस्था सुखिला खाद्य को सब बंधा जो थे चूड़ा कहतु चीनी दियासिल मोमबत्ती किसी आउ कि बिस्किट ये सब कुछ रखा एयर ड्रॉपिंग व्यवस्था जहाँ हेलिकॉप्टर माध्यम जो प्रभावित अंचल गुड़िक रही हेलिकॉप्टर जो कि लोक सुखिला खाद्य दिजार सब व्यवस्था करा सब प्रकार व्यवस्था करा जदि संभाव्य
ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। କାରଣ ଦେଖନ୍ତୁ ତିନିଟି ଜିନିଷକୁ ସରକାର ଏବେ ମୁକାବିଲା କରିବେ। ଗୋଟେ ହେଉଛି ବାତ୍ୟା ପୂର୍ବ ଲୋକମାନଙ୍କୁ କେମିତି ଉଚ୍ଚ ସ୍ଥାନକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ କୋଭିଡ୍ ଗାଇଡ୍ଲାଇନ୍ ମାନି, ଏବଂ ଅନ୍ୟପଟେ ବାତ୍ୟାରେ ବାତ୍ୟା ସମୟରେ, ଏବଂ ଆଉ ହେଉଛି ବାତ୍ୟା ପରବର୍ତ୍ତୀ ଦୃଶ୍ୟ। କାରଣ ବାତ୍ୟା ପରେ ଯଦି ଆମେ ଦେଖିବା ଫ୍ଲଡ୍ ଫ୍ଲାସ୍ର ଅନେକ ସମ୍ଭାବନା ଥାଏ, ଅନେକ ତଳିଆ ଅଞ୍ଚଳରେ ପାଣି ପଶେ, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ତେଣୁ ତାକୁ ଆଖି ଆଗରେ ରଖି ଏଭଳି ଏୟାର ଡ୍ରପିଂର ବ୍ୟବସ୍ଥା କରାଯାଇଥାଏ। ସରକାର ସେଥିପାଇଁ ସବୁପ୍ରକାର ବ୍ୟବସ୍ଥା କରୁଛନ୍ତି। ରେଡ୍କ୍ରସ୍ ତରଫରୁ ସ୍ୱେଚ୍ଛାସେବୀମାନେ ମିଶି ଏଭଳି ଏୟାର ଡ୍ରପିଂ ପାଇଁ ସମସ୍ତ ବ୍ୟାଗ୍କୁ ପ୍ୟାକିଂ କରାଯାଉଛି। ଆବଶ୍ୟକ ପଡ଼ିଲେ ହେଲିକପ୍ଟର ଯୋଗେ ଏହା ସ୍ଥଳଭାଗରେ ଏୟାର ଡ୍ରପିଂ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଜଣାପଡ଼ିଛି। ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ପାଇଁ ପ୍ରଦୀପ୍ତ ରହିଛନ୍ତି। ପ୍ରଦୀପ୍ତ, ଏୟାର ଡ୍ରପିଂର ବ୍ୟବସ୍ଥା, କାରଣ ହୁଏତ ବନ୍ୟା ହେଇପାରେ ନ ବି ହେଇପାରେ, କିନ୍ତୁ ସବୁବେଳେ ଦେଖିବାକୁ ମିଳେ କି ଏଭଳି ବାତ୍ୟା ଆସିଲେ ଫ୍ଲଡ୍ ଫ୍ଲାସ୍ ଯେଉଁ ଫ୍ଲାସ୍ ଫ୍ଲଡ୍ର ମଧ୍ୟ ଅନେକ ସମ୍ଭାବନା ଥାଏ। ଅର୍ଥାତ୍ ତଳିଆ ଅଞ୍ଚଳରେ ପାଣି ଜମି ରୁହେ, ଲୋକେ ଜଳବନ୍ଦୀ ହୁଅନ୍ତି। ତେଣୁ ସେହି ସମୟରେ ସେଇ ଯେଉଁ 4-5 ଦିନ ଯେଉଁ ବାତ୍ୟା ପରବର୍ତ୍ତୀ ଯେଉଁ ଅବସ୍ଥା, ତାକୁ ମୁକାବିଲା କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥାଏ। ତ କେଉଁ କେଉଁ ଅଞ୍ଚଳରେ ଏୟାର ଡ୍ରପିଂର ସମ୍ଭାବନା ରହିଛି, ପ୍ରାୟ କେତେ ବର୍ତ୍ତମାନ ଶୁଖିଲା ଖାଦ୍ୟକୁ ମହଜୁଦ କରାଯାଇଛି, କେତେ ପ୍ୟାକିଂ କରାଯାଇଛି, ପ୍ୟାକିଂ ଭିତରେ କ'ଣ କ'ଣ ରଖାଯାଇଛି, କେତେ ଟିମ୍ ଏଥିରେ ଲାଗିଛନ୍ତି? ପ୍ରଦୀପ୍ତ, ନିଶ୍ଚିତ ଭାବରେ ଡେଳିବା ଆପଣ ଯେଉଁ କଥା କହିଲେ, ଯେଉଁ ବାତ୍ୟା ୟସ୍ର ଯେଉଁ ଲ୍ୟାଣ୍ଡଫଲ୍ ସମୟର ବିପତ୍ତି, ଏବଂ ଲ୍ୟାଣ୍ଡଫଲ୍ ପରେ ପରେ ଯେତେବେଳେ ପ୍ରବଳ ମାତ୍ରାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ତା ଫଳରେ ତଳି ଅଞ୍ଚଳ ଯେଉଁ କଥା ଆପଣ କହୁଛନ୍ତି ସେ ଅଞ୍ଚଳରେ ପାଣି, ବନ୍ୟା ପାଣି ପଶିପାରେ, ଏବଂ ଲୋକମାନେ ମଧ୍ୟ ସାଧାରଣ ଯେଉଁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇପାରନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରେଡ୍କ୍ରସ୍ ପକ୍ଷରୁ ରିଲିଫ୍ ସାମଗ୍ରୀ ପ୍ରସ୍ତୁତ କରାଯାଉଛି, ଶୁଖିଲା ଖାଦ୍ୟ ଏବଂ ତା ସହିତ କିଛି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଉଛି। ମୁଁ ସିଧାସଳଖ ଭିଜୁଆଲ୍ ଦେଖାଇବା ପାଇଁ ଆପଣଙ୍କୁ ଚାହିଁବି। ଦେଖିପାରୁଥିବେ ଶୁଖିଲା ଖାଦ୍ୟ ଭାବେ ଚୁଡ଼ା ବର୍ତ୍ତମାନ ପ୍ୟାକିଂ କରାଯାଉଛି, ଏବଂ ସେହି ପ୍ୟାକେଟ୍ରେ ଚୁଡ଼ା ରହୁଛି, ତା ସହିତ ଗୋଟେ ପ୍ୟାକେଟ୍ ବିସ୍କିଟ୍ ମଧ୍ୟ ରହୁଛି, ତା ସହିତ କ୍ୟାଣ୍ଡେଲ୍ ରହୁଛି, ଦିଆସିଲି ରହୁଛି, ଗୁଡ଼ ରହୁଛି, ଏହିପରି ଭାବେ ସମ୍ପୂର୍ଣ୍ଣ ଗୋଟିଏ ପ୍ୟାକେଟ୍ ପ୍ୟାକ୍ କରାଯାଉଛି। ମୁଁ କ୍ୟାମେରା ପର୍ସନ୍କୁ କହିବି, ସେ ଦେଖିବା ପାଇଁ ଚାହିଁବେ। ଦେଖିପାରୁଥିବେ ଏହି ପ୍ୟାକେଟ୍ଟି ପାଖାପାଖି ଓଜନ 4 କେଜି 5 କେଜି ପାଖାପାଖି ହେବ। ଏଥିରେ ଯଥେଷ୍ଟ ପରିମାଣରେ ଚୁଡ଼ା ରହିଛି, ଆରାମରେ 5 ଜଣ ଖାଇପାରିବେ, ଏବଂ ବିସ୍କିଟ୍ ମଧ୍ୟ ବଡ଼ ପ୍ୟାକେଟ୍ ଗୋଟେ ରହିଛି, ତା ଭିତରେ ଗୁଡ଼ ମଧ୍ୟ ରହିଛି, ଏବଂ କ୍ୟାଣ୍ଡେଲ୍ ମଧ୍ୟ ରହିଛି, ଡିଆସିଲି ମଧ୍ୟ ରହିଛି। ଯେହେତୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଥାଏ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିଥାଏ, ବନ୍ୟା କହିବା ବାତ୍ୟା କହିବା ସେ ସମୟରେ, ତେଣୁ କିପରି ଭାବେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଉଛି। ବର୍ତ୍ତମାନ ସୁଦ୍ଧା ତ ବାତ୍ୟା କେଉଁ ଦିଗକୁ ଯିବ, ଅର୍ଥାତ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତଥାପି ଓଡ଼ିଶାରେ ଯେହେତୁ ବିଭିନ୍ନ ଜିଲ୍ଲାଗୁଡ଼ିକ, ଆମେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ବିଶେଷ ଭାବରେ ଏହି ଉପକୂଳବର୍ତ୍ତୀ 4ଟି ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ତେଣୁ ଏହି 4ଟି ଜିଲ୍ଲାର ଲୋକମାନଙ୍କ ପାଇଁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଏତିକି ଯେଉଁ ବ୍ୟବସ୍ଥା କରାଯାଇଛି, ଚୁଡ଼ା ଚିନି ଏବଂ ଏଇଭଳି ଭାବେ ଶୁଖିଲା ଖାଦ୍ୟ କିପରି ଭାବେ ଲୋକଙ୍କ ପାଖରେ ପହଞ୍ଚିପାରିବ ତା'ର ବ୍ୟବସ୍ଥା ରହିଛି। ତେବେ ଆମେ ଆଲୋଚନା ମଧ୍ୟ କରିବା, ଏଠି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ରେଡ୍କ୍ରସ୍ର, ତାଙ୍କ ସହିତ ଆଲୋଚନା କରିବା, ସେମାନେ ପ୍ୟାକିଂରେ ବ୍ୟସ୍ତ ଅଛନ୍ତି, ଏବଂ ଲୋକମାନଙ୍କୁ କିପରି ଭାବେ ମିଳିପାରିବ ସୁବିଧାରେ ଖାଦ୍ୟ ସାମଗ୍ରୀ ବିପତ୍ତି ସମୟରେ ସେ ବ୍ୟବସ୍ଥା କରୁଛନ୍ତି। ଏବଂ ଦେଖିପାରୁଥିବେ କେବଳ ଯେ କିଛି ମାତ୍ରାରେ ଲୋକ ଅଛନ୍ତି, ଅନେକ ସଂଖ୍ୟାରେ ଏଠି ଅଛନ୍ତି କର୍ମକର୍ତ୍ତା ଯେଉଁମାନେ ପ୍ୟାକିଂରେ ବ୍ୟସ୍ତ ଅଛନ୍ତି, ଏବଂ ସବୁ ଇଏ ହେଉଛି ଗୋଟେ ଏମିତି ସମୟ, ଘଡ଼ିଛନ୍ତି ମୁହୂର୍ତ୍ତ, ସମସ୍ତେ ଆଶା ଆଶଙ୍କା ଭିତରେ ଦେଇ ଗତି କରୁଛନ୍ତି। ହେଇପାରେ କିଛି ବହୁତ ବଡ଼ ଧରଣର କ୍ଷତି ବା ନ ବି ହେଇପାରେ, ତେଣୁ ନ ହେବାର ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରିବା କଥା, କିନ୍ତୁ ସବୁ ପରିସ୍ଥିତିର, ବିପରୀତ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତିକୁ କିନ୍ତୁ ଜୋରଦାର କରାଯାଇଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ପ୍ରଦୀପ୍ତ, ଏଇ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର।